ନମସ୍କାର ଦର୍ଶକ ବନ୍ଧୁ, ଆଜିଠାରୁ ଆମେ ଏକ ନୂତନ ଚ୍ୟାନେଲ୍ ଆରମ୍ଭ କରିବାକୁ ଯାଉଛୁ, ଚାଟଶାଳୀ। ଏଠାରେ ଆମେ ଆଜିଠାରୁ ଆରମ୍ଭ କରିବା ଜଣେ ମହାନ ଏବଂ ଅଦ୍ଭୁତ ଧରଣର ମାନବ ସେବକ ଏବଂ ଜଣେ ମହାନ ପୁରୁଷ, ଯିଏକି ଭାରତର ନାମକୁ ଓ ଭାରତର ଐତିହ୍ୟକୁ ବଦଳାଇବାରେ ଏବଂ ବିଶ୍ୱ ଦରବାରରେ ପରିଚିତ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସେ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। ଆଜି ଆସନ୍ତୁ ତାଙ୍କରି ଜୀବନର ଏକ ମୁହୂର୍ତ୍ତ ବିଷୟରେ ବର୍ଣ୍ଣନା କରିବା, ଆଲୋଚନା କରିବା ସ୍ୱାମୀ ବିବେକାନନ୍ଦଙ୍କ ଅଦ୍ଭୁତ ସ୍ମରଣ ଶକ୍ତି ବିଷୟରେ। ପରିବେଷଣ ଶୁଭଲକ୍ଷ୍ମୀ ସେନାପତି, କଥନ ହିମାଂଶୁ ମହାପାତ୍ର। ସ୍ୱାମୀ ବିବେକାନନ୍ଦ ଯେତେବେଳେ ବେଲୁର ମଠରେ ବାସ କରୁଥିଲେ, ତାଙ୍କର ମଠରେ ମଠ ନିମିତ୍ତ ଏନସାଇକ୍ଲୋପିଡ଼ିଆ ବ୍ରିଟାନିକା ନାମକ ଗୋଟିଏ ସେଟ୍ ଅଳ୍ପ କେତେ ଦିନ ପୂର୍ବେ କିଣାଯାଇଥିଲା। ଗ୍ରନ୍ଥଗୁଡ଼ିକ ସେତେବେଳେ ବିବେକାନନ୍ଦଙ୍କ ପ୍ରକୋଷ୍ଠରେ ରହୁଥିଲା। ଏକଦା ସ୍ୱାମୀଜୀଙ୍କ ଶିଷ୍ୟ ସମ୍ବାଦ ପ୍ରଣେତା ଶ୍ରୀ ଶରତ ଚନ୍ଦ୍ର ଚକ୍ରବର୍ତ୍ତୀ ସ୍ୱାମୀଜୀଙ୍କ ଘରେ ପ୍ରବେଶ କରି ବିରାଟ ବିରାଟ ପୁସ୍ତକଗୁଡ଼ିକୁ ଦେଖି କହିଲେ, "ଏତେ ଗୁଡ଼ିଏ ବହି ଜଣେ ବ୍ୟକ୍ତି ତାଙ୍କ ଜୀବନକାଳ ମଧ୍ୟରେ ପାଠ କରିବା ଅସମ୍ଭବ।" ଏହା ଶୁଣି ସ୍ୱାମୀଜୀ କହିଲେ, "ମୁଁ ଏଥିରୁ 10 ଖଣ୍ଡ ବହି ପାଠ କରିସାରିଛି।" ସେ ଆଶ୍ଚର୍ଯ୍ୟ ହୋଇ କହିଲେ, "କ'ଣ କହୁଛନ୍ତି ଆଜ୍ଞା? ପୁସ୍ତକ ଆସିବାର ମୋଟେ 18 ଦିନ ଭିତରେ? ଆପଣଙ୍କ କଥା ବିଶ୍ୱାସ ହେଉନି।" ସ୍ୱାମୀଜୀ କହିଲେ, "ଏହି 10ଟି ପୁସ୍ତକରୁ ମୋତେ ଆପଣ ଯେକୌଣସି ଚାପ୍ଟରରୁ ପଚାରି ପାରନ୍ତି।" ଶିଷ୍ୟ କୌତୂହଳବଶତଃ ଉକ୍ତ 10 ଖଣ୍ଡ ପୁସ୍ତକ ମଧ୍ୟରୁ ପ୍ରତ୍ୟେକ ପୁସ୍ତକରୁ ବାଛି ବାଛି ବିଭିନ୍ନ ସ୍ଥାନରୁ ଗୋଟି ଗୋଟି କରି ପ୍ରଶ୍ନ ପଚାରି ତଟସ୍ଥ ହେଲେ। ସ୍ୱାମୀଜୀ ପ୍ରଶ୍ନଗୁଡ଼ିକର ସଠିକ୍ ଉତ୍ତର ଦେବା ସହିତ ଅନେକ ସ୍ଥଳରେ ପୁସ୍ତକର ଭାଷାର ପୁନରାବୃତ୍ତି ମଧ୍ୟ କରିଥିଲେ। ବିସ୍ମିତ ଚିତ୍ତରେ ଶିଷ୍ୟ ଜଣକ ହଠାତ୍ କହି ଉଠିଲେ, "ଏହା ମନୁଷ୍ୟ ଶକ୍ତିର ନିତାନ୍ତ ଅସମ୍ଭବ।" ସ୍ୱାମୀ ବିବେକାନନ୍ଦ କହିଲେ, "ନିଷ୍ଠାର ସହିତ ବ୍ରହ୍ମଚର୍ଯ୍ୟ ପାଳନ କରିପାରିଲେ ସମସ୍ତ ବିଦ୍ୟା ମୁହୂର୍ତ୍ତ ମଧ୍ୟରେ ଆୟତ୍ତ କରାଯାଇପାରେ। ଏହି ବ୍ରହ୍ମଚର୍ଯ୍ୟ ଅଭାବରୁ ହିଁ ଆମ ଯୁବ ସମାଜ ସୁପ୍ତ।" ସ୍ୱାମୀ ବିବେକାନନ୍ଦ ଯେତେବେଳେ ପରିବ୍ରାଜକ ହୋଇ ଭାରତ ଭ୍ରମଣ କଲେ, ସେତେବେଳେ ସେ ମିରଟର ଗୋଟିଏ ଗ୍ରନ୍ଥାଗାରରୁ ଖଣ୍ଡେ ଖଣ୍ଡେ ପୁସ୍ତକ ନେଇ ଶୀଘ୍ର ଶୀଘ୍ର ଦେବାର ଦେଖି ଗ୍ରନ୍ଥାଗାର ରକ୍ଷକଙ୍କ ସନ୍ଦେହ ଉପୁଜିଲା। ସେ ମନେ ମନେ ଭାବିଲେ, ସ୍ୱାମୀଜୀ କେବଳ ଲୋକ ଦେଖାଣିଆ ଭାବେ ଏପରି କରୁଛନ୍ତି ନା ପୁସ୍ତକଗୁଡ଼ିକୁ ପାଠ କଲା ପରେ ଫେରାଉଛନ୍ତି? ଯଦି ବା ପାଠ କରନ୍ତି, ତେବେ ଏତେ କମ୍ ସମୟ ମଧ୍ୟରେ ଅସମ୍ଭବ। ଏହି ଭାବନା ତାଙ୍କ ମନକୁ ବିଚଳିତ କଲା। ସେ କିପରି ବା ସ୍ୱାମୀଜୀଙ୍କୁ ପଚାରିବେ, ଏହି ଚିନ୍ତାରେ ସେ ଚିନ୍ତିତ। ଦିନେ ବିବେକାନନ୍ଦ ପୁସ୍ତକଟିଏ ଫେରାଇବା ସମୟରେ ସେ ପ୍ରଶ୍ନ କଲେ, "ଆଜ୍ଞା, ଆପଣଙ୍କୁ ମୁଁ ଗୋଟିଏ ବିଷୟ ପଚାରିବାକୁ ଚାହୁଁଛି, କିନ୍ତୁ।" ସ୍ୱାମୀଜୀ କହିଲେ, "କ'ଣ ପଚାରିବାକୁ ଚାହାନ୍ତି, ପଚାରନ୍ତୁ। ଏଥିରେ ଭାବିବାର କ'ଣ ଅଛି? ଆପଣ ଯେଉଁ ପୁସ୍ତକଟି ଫେରାଇଲେ, ସେଥିରୁ କେତୋଟି ପ୍ରଶ୍ନ ମୁଁ ପଚାରିବାକୁ ଚାହେଁ।" ସ୍ୱାମୀଜୀ କହିଲେ, "ଏହି ଗ୍ରନ୍ଥାଗାରରୁ ଯେତେଗୋଟି ପୁସ୍ତକ ମୁଁ ପାଠ କରିଛି, ତା'ର ଉତ୍ତର ମୁଁ କ୍ଷଣିକ ଭିତରେ ଦେଇପାରେ।" ସେ ଅବାକ ହୋଇ ଚାହିଁ ରହିଲେ। "ମୁଁ ଏହି ଗ୍ରନ୍ଥାଗାରରେ ଚାକିରି କରି 22 ବର୍ଷ ବିତାଇଲି, କିନ୍ତୁ ଆପଣଙ୍କ ଭଳି ଅନ୍ୟ କାହାରିକୁ ମୁଁ ଦେଖିନାହିଁ।" ଏହି କଥା ଶୁଣି ବିବେକାନନ୍ଦ ସ୍ମିତହାସ୍ୟ ଦେଲେ। ଆଉ ଥରେ ବିବେକାନନ୍ଦ ୟୁରୋପ ଭ୍ରମଣ ସମୟରେ ଜର୍ମାନୀର ବିଖ୍ୟାତ ଦାର୍ଶନିକ ପଲ୍ ଡୟସନ୍ଙ୍କ ଗୃହରେ ଅତିଥି ହୋଇଥିବା ସମୟରେ ଦିନେ ଡୟସନ୍ ସ୍ୱାମୀଜୀଙ୍କ କୋଠରୀରେ ପ୍ରବେଶ କରି ଦେଖିଲେ, ସ୍ୱାମୀଜୀ ମନୋଯୋଗ ଲଗାଇ ଗୋଟିଏ ପୁସ୍ତକର ପୃଷ୍ଠା ପରେ ପୃଷ୍ଠା ଓଲଟାଉଛନ୍ତି। ସ୍ୱାମୀଜୀଙ୍କୁ ସେ କିଛି କହିବାକୁ ଆସିଥିଲେ। ବାରମ୍ବାର ଡାକି ସୁଦ୍ଧା ତାଙ୍କଠାରୁ କୌଣସି ଉତ୍ତର ନ ପାଇ ନୀରବ ହେଲେ। କିଛି କ୍ଷଣ ପରେ ସ୍ୱାମୀଜୀ ବହି ଖଣ୍ଡିକ ରଖିଦେଲେ। ଡୟସନ୍ କହିଲେ, "ସ୍ୱାମୀଜୀ, ଆପଣଙ୍କୁ ମୁଁ ଏତେ ଡାକିଲି, ତଥାପି ଆପଣ କୌଣସି ଉତ୍ତର ଦେଲେ ନାହିଁ।" ବିବେକାନନ୍ଦ କହିଲେ, "କିଛି ମନେ କରିବେ ନାହିଁ। ମୁଁ ମନୋଯୋଗ ଦେଇ ପୁସ୍ତକଟି ପଢ଼ୁଥିଲି।" ଡୟସନ୍ ଏ ଉତ୍ତରରେ କିନ୍ତୁ ସନ୍ତୁଷ୍ଟ ହେଲେ ନାହିଁ। "ଏପରିକି ମନୋଯୋଗ ଯେ ପାଖରେ ଠିଆ ହୋଇ ବାରମ୍ବାର ଡାକିଲେ ବି ଆପଣ ନିରୁତ୍ତର? ଆପଣ ଭୁଲ ବୁଝନ୍ତୁନି। ଆପଣଙ୍କ ବାକ୍ୟ ମୋର କର୍ଣ୍ଣ ସ୍ପର୍ଶ କରିପାରି ନାହିଁ।" ସେ ତ ଦେଖିଛନ୍ତି, ସ୍ୱାମୀଜୀ ନାମମାତ୍ର ପୃଷ୍ଠା ଓଲଟାଉଥିଲେ। ଡୟସନ୍ କହିଲେ, "ଆପଣ କିଭଳି ମନୋଯୋଗ ଦେଇ ପଢ଼ୁଥିଲେ, ମୁଁ ଦେଖିଛି।" ବିବେକାନନ୍ଦ ତତ୍କ୍ଷଣାତ୍ ପୁସ୍ତକଟି ବଢ଼ାଇ ଦେଲେ। କହିଲେ, "ଆପଣ ଏହି ପୁସ୍ତକଟିର ଯେକୌଣସି ସ୍ଥାନରୁ ପ୍ରଶ୍ନ ପଚାରି ପାରନ୍ତି।" ସ୍ୱାମୀଜୀଙ୍କୁ ବିଡ଼ିବା ପାଇଁ ଡୟସନ୍ ତାହା ହିଁ କଲେ। ସ୍ୱାମୀଜୀଙ୍କଠାରୁ ପୁସ୍ତକଟି ନେଇ ଯେକୌଣସି ସ୍ଥାନରୁ ସ୍ୱାମୀଜୀଙ୍କୁ ପ୍ରଶ୍ନ କଲେ। ସ୍ୱାମୀଜୀଙ୍କଠାରୁ ପ୍ରଶ୍ନର ଯଥାଯଥ ଉତ୍ତର ପାଇ ଡୟସନ୍ ବିସ୍ମୟ ହୋଇଗଲେ। ସ୍ୱାମୀଜୀ କିପରି ଅଳ୍ପ ସମୟ ଭିତରେ ଏତେ ବଡ଼ ବହିଟିର ପାଠକୁ ଆୟତ୍ତ କରିପାରିଲେ ବୋଲି ଡୟସନ୍ ପଚାରିବାରୁ ସେ କହିଲେ, "ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଆପଣ ବି ଏହା କରିପାରିବେ। ଏକାଗ୍ରତା ବଳରେ ମଣିଷ ଯଥେଷ୍ଟ କାର୍ଯ୍ୟ ସାଧନ କରିପାରେ। ଏହା ହେଉଛି ଆମ ଭାରତୀୟ ଏକାଗ୍ରତାର ଉଦାହରଣ।" ଡୟସନ୍ ନିଜର ଜ୍ଞାନକୁ ତୁଚ୍ଛ ମନେକରି ତାଙ୍କର ଜୀବନକାଳ ମଧ୍ୟରେ ସ୍ମରଣଶକ୍ତି ବିଷୟ ଚିନ୍ତା କଲେ। ମ୍ୟାକ୍ସମୁଲାର, ଟଲଷ୍ଟୟ ଆଦି ଆସ୍ତିକ ପଣ୍ଡିତ, ଇଙ୍ଗାରସେଲ୍ ଭଳି ନାସ୍ତିକମାନେ ଏବଂ ବଡ଼ ବଡ଼ ବୈଜ୍ଞାନିକ ତାଙ୍କ ଜ୍ଞାନର ଗଭୀରତା ଓ ପ୍ରସାର ଦେଖି ବିସ୍ମୟ ଏବଂ ମୁଗ୍ଧ ହୋଇଛନ୍ତି। ତେବେ ପିଲାମାନେ ଓ ଦର୍ଶକ ବନ୍ଧୁ, ଆଜି ଆମେ ଶିଖିଲେ ମଣିଷ ନିଜର ଏକାଗ୍ରତା ଓ ବ୍ରହ୍ମଚର୍ଯ୍ୟର ପାଳନ ବଳରେ ସବୁକିଛି ନିଜ ଆୟତ୍ତ କରିପାରେ। ଧନ୍ୟବାଦ। ମୁଁ ହିମାଂଶୁ ମହାପାତ୍ର। ଆଶା କରୁଛୁ ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ। ଆପଣଙ୍କ ଭଲ ପାଇବା ଦ୍ୱାରା ଆମେ ଆଗକୁ ବଢ଼ିପାରିବୁ। ଧନ୍ୟବାଦ। ଏବେ ଦେଖା ହେବ ଆଗାମୀ ଅଧ୍ୟାୟରେ।